DJ Lax. ଭଲ ଲାଗେ ନା ଖୁସି ମତେ ଗାଇ ଦଉଛି ନା ଭାଇ ଆମେ ଯଦି ଏଫଏମ୍ କି ରେଡିଓ ଆଣିଥାନ୍ତେ ଏତେ ସୁନ୍ଦର ଭାବରେ ଗୀତ ଟିକେ ଶୁଣିଥାନ୍ତେ ପିଲା ଆରେ ମୁଁ ଭୁଲି ଯାଇଛି। ଏବେ ବର୍ଷା ଦିନ ଯୋଗୁଁ ବହୁତ ଲୋକଙ୍କର କୁଣ୍ଡେଇ ହେଉଛି, ତେଣୁ କୁଣ୍ଡେଇ ଯାହାର ବି ଯେଉଁ ଜିନିଷ କାହାର ଗାଣ୍ଡି କୁଣ୍ଡେଇ ହେଉଛି ଆଉ ଯେକୌଣସି ଜିନିଷ ଯାହାର କୁଣ୍ଡେଇ ହେଉଛି ସେଥିପାଇଁ ଆମର ଗୋଟେ ପୁରୁଣା ଔଷଧ ଅଛି, ସେ ଔଷଧ ଲଗାନ୍ତୁ। ଆଉ ଆସନ୍ତୁ ଦେଖିଆ ସେ ଔଷଧ। मलम हो कि लोशन तरुण आयुर्वेदिक प्रोडक्ट तो हाँ स्कैबिगन जादू पानीकंधा गोईठी पटा पाई तरुण आयुर्वेदिक प्रोडक्ट हाई पावर स्कैबिगन मलम और लोशन प्रत्येक औषध दुकान रे मिले।